ତା ବାଟର କରିବ ଯେତେ ଇଲେକ୍ସନ୍ ପାଖେଇବ ସବୁ ଦଳର ଗୀତ ବାହାରିବ ନାଚ ବାହାରିବ ସଙ୍ଗୀତ ବାହାରିବ ମିଟିଂ ହେବ ଇଟିଂ ହେବ ଚାରିଆଡ଼େ ବ୍ୟାପିବ ଏଇଟା ନୂଆ କଥା ନୁହେଁ ଖୁବ୍ ଭଲ ହେବ 2024 ଇଲେକ୍ସନ୍ କଂଗ୍ରେସର ବଢ଼ିଆ ହେଇଛି ନା ଆମ ଓଡ଼ିଆ ନାଚ ଆମ ସମ୍ବଲପୁରୀ ନାଚ ପୃଥିବୀ ପ୍ରସିଦ୍ଧ ନାଚ ବିଦେଶରୁ ଯେଉଁମାନେ ଆସିଛନ୍ତି ଆମ ନାଚ ଦେଖିଲେ ଆମ ଅଶୋକ ସ୍ତମ୍ଭ ଥାଳିରେ ଖାଇଲେ ଭଲ ହେଇଛି ନା ଆଉ ଆଉ କୋଣାର୍କ ଚକ ତଳେ ଠିଆ ହେଲେ ଖୁବ୍ ବଢ଼ିଆ ହେଇଛି ଅଭିନନ୍ଦନ ଖୁବ୍ ଭଲ ହେଇଛି ଇଏ କହିବ ନବୀନ ପଟ୍ଟନାୟକ କିଏ ହେବ ସିଏ କହିବ ତା ଦଳ କଥା ସିଏ ଯାହାକୁ ବାଛିବ ନମିନେସନ୍ ସେ କରିବ ଏବଂ ବିପୁଳ ସଂଖ୍ୟାରେ ଜିତିବ କାରଣ ଅପୋଜିସନ୍ର ସେତେ ଷ୍ଟ୍ରେଙ୍ଥ ନାହିଁ ନା କଂଗ୍ରେସ ନା ବିଜେପି କଣ୍ଟେଷ୍ଟ କରିବା ପାଇଁ ତାଙ୍କର ଜଣେ ନମିନେସନ୍ କରିବ ସର୍ବସମ୍ମତିକ୍ରମେ ସେ ବାଚସ୍ପତି ହେବ।